ଭଦ୍ରକ ନୂଆବଜାରସ୍ଥିତ ବିଦ୍ୟା ଭାରତୀ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ନୂତନ ଭବନ ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ୱାଇଲ୍ଡ ଷ୍ଟୋନ୍ର ସିଇଓ ନରେନ୍ଦ୍ର କୁମାର ଦାଗା ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇଛନ୍ତି। କ୍ୟାନ୍ସରରେ ନରେନ୍ଦ୍ରଙ୍କ ପୁଅଙ୍କ ମୃତ୍ୟୁ ହେବା ପରେ ଶିକ୍ଷା କ୍ଷେତ୍ରରେ କିଭଳି ଉନ୍ନତି ଘଟିବ ଏହା ଉପରେ ଗୁରୁତ୍ୱ ଦେବା ସହିତ ସମାଜରେ ଅବହେଳିତ ବିଦ୍ୟାଳୟମାନଙ୍କୁ ସହଯୋଗର ହାତ ବଢ଼ାଇ ଆଜି ଚର୍ଚ୍ଚାରେ ନରେନ୍ଦ୍ର। ମୋର ବ୍ୟବସାୟ ଭଦ୍ରକରୁ ଆରମ୍ଭ କରୁଥିଲି ଆଉ ଏଇଠାରୁ ମାନେ ବ୍ୟବସାୟ ଆରମ୍ଭ କରି ଲୋକର ଖୁବ୍ ସହଯୋଗ ପାଇଲି। ମୋର ବହୁତ ଇଚ୍ଛା ଥିଲା କି ଭଦ୍ରକରେ କିଛି କରିବା, ତ ଯେ ବିଦ୍ୟାଳୟର ଟିକେ କନଷ୍ଟ୍ରକ୍ସନ୍ ଆର୍ କରିବାର ଥିଲା କେନ କ'ଣ ପାଇଁ ମାନେ ଲୋକମାନେ ଷ୍ଟୁଡେଣ୍ଟ ମାନେ ଯେତେ ଦରକାର ସେତେ ସିଟ୍ ସ୍କୋପ୍ ଥିଲାନି, ଜାଗା ଥିଲାନି, ସେମାନେ ନେଇପାରିଥାନ୍ତି। ତ ଏ ବିଦ୍ୟାଳୟବାଲା ଲୋକମାନେ ଆମକୁ ମାନେ ଅପରଚୁନିଟି ଦେଲେ କି ଏଇଟା କନଷ୍ଟ୍ରକ୍ସନ୍ କରନ୍ତୁ, ତ ଆଇ ଏମ୍ ଥ୍ୟାଙ୍କଫୁଲ୍ ଟୁ ଦେମ୍ ଯୋଉ ଆମକୁ ଅପରଚୁନିଟି ଦେଲେ। ପରିଚାଳନା କମିଟିର ସମ୍ପାଦକ ଅଛି ଆମର। ଏଇ ଯେଉଁ ନୂତନ ଏଇଟା କ୍ୟାମ୍ପସ୍, ଏଇଠି ଆଜି ଉପର ମହଲା ମାନେ ପ୍ରଥମ ମହଲା ତ ଆମର ଥିଲା ପୁରୁଣା, ଏଇଟା ଦ୍ୱିତୀୟ ମହଲା ଆଜି ଉଦ୍ଘାଟନ ହେଲା। ଏ ଦିଗରେ ଆମର ଏ ମହଲା ଯେଉଁ ଉଦ୍ଘାଟନ ହେଇଛି ଏ ଦିଗରେ ଆର୍ଥିକ ସହାୟତା ସବୁ ନରେନ୍ଦ୍ର ଢାଗାଜୀ କଲିକତାର, ଯିଏକି ହେଉଛନ୍ତି ଢାଗା ଚେଡ଼ାଲୁ ଟ୍ରଷ୍ଟର ସଭାପତି, ସିଏ ତାଙ୍କ ତରଫରୁ ସବୁ ଆର୍ଥିକ ଅନୁଦାନ ଦେଇଛନ୍ତି। ଆମ ଆଜିକାର ଏଇ ଯେଉଁ ଉଦ୍ଘାଟନ ସମାରୋହ ହେଲା ଏଥିରେ ଆମର ଯେଉଁ ଶୁଭ ଉଦ୍ଘାଟନ ହେଲା ଏଥିରେ ଆମର ଗୋବିନ୍ଦ ଚନ୍ଦ୍ର ମହନ୍ତ ଯିଏକି ହେଉଛନ୍ତି କେନ୍ଦ୍ରୀୟ ଅଧିକାରୀ ଏବଂ ଆମ ତାର ଆଞ୍ଚଳିକ ଅଧିକାରୀ ତାରକ ଦାସ ସରକାର ସିଏ ମଧ୍ୟ ଆସି ଯୋଗଦାନ କରିଛନ୍ତି। ତା ଛଡ଼ା ଶିକ୍ଷା ବିକାଶ ସମିତିର ସବୁ କର୍ମକର୍ତ୍ତା ମଧ୍ୟ ଆସି ଯୋଗଦାନ କରିଛନ୍ତି ଆମର ଏଇଠି। ଏହାପରେ ଆମର ଫ୍ୟୁଚର୍ର ଅଛି ଦୁଇତାଲା ତିନିତାଲା ଚାରିତାଲା ମଧ୍ୟ ହେବାର ଅଛି, ଏଠି ଟ୍ରେନିଂ ସେଣ୍ଟର ଅନ୍ୟାନ୍ୟ ମଧ୍ୟ ଏଠି ସବୁ ଚାଲିବ, ତେଣୁ ସେଥିପାଇଁ ଆଜି କରାହେଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।